କୁଇନା ତୁ ମୋର ଏମିତି କରିଛୁ। ଦେଖନ୍ତୁ ମୋର ଗୋଟେ ବ୍ରଣ ଏଇଠିକିନା ବାହାରିଥିଲା, ତାକୁ କହିଲେ ଟିକେ ଚିପିବାକୁ, ସେ ପୁରା ମୋର କେତେ ବ୍ଲଡ୍ ବାହାର କରିକି ଧାର କରିଦେଇଛି। ଏତେ ବ୍ଲଡ୍ ମାନେ ମୋର ମାନେ ତତେ ହସ ଲାଗିବ, କେତେ କଷ୍ଟ ଲାଗେ। ତୁ ମତେ କାଇଁ କହୁଥିଲୁ? ମାନେ ଏତେ ସେଇଥିପାଇଁ ବ୍ଲଡ୍ ଏମିତି କେତେ କେତେ ଜୋରରେ ତୁ ଯୋଉ ମୋର ଆଇବ୍ରୋ ଆଜି ସେଭ୍ କଲା ବେଳେ ମୋର ଆଜି ମତେ ଆଜି ଏତେ କନ୍ଦେଇଛି, ମୁଁ ସେଥିପାଇଁ ତୋର ରାଗିକି ଭଗବାନ ଦେଖି ପୋଛିଆ କେମିତି ଦେଖାଯାଉଛି। ସେଇଟା ଆଣେ ଭଗବାନ କେତେ ଜୋରରେ କାଟୁଛି, କେତେ ବ୍ଲଡ୍ ବେ ମୋର। ମାନେ ଗୋଟେ କେବଳ ବ୍ରଣଟେ ଚିପିବାକୁ କହିଛି, ତୁ ଏମିତି ବ୍ଲଡ୍ ପୁରା ଶୁଖିଗଲାଣି ବ୍ଲଡ୍ ଗୁରା ମୋର। କେତେ ଜୋରରେ କାଟୁଛି। ଇଟ୍ସ ମାଇ ଷ୍ଟାଇଲ। ଓହୋ ଦେଖନ୍ତୁ କେତେ ଜୋରରେ କାଟୁଛି, ଏଇଟା ପୁରା ନାଲି ପଡିଯାଇଛି ଚାରିପଟେ ଟାଙ୍କ। ଆଉ ମତେ କେବେ କହିବୁନି। ପୁରା ଶୁଖେଇ ଦେଇଛି। ମୁଁ ସେ